ରଙ୍ଗୀନ ଆଲୋକମାଳାରେ ଝଲସିବ କଳା ହୀରାର ସହର ତାଳଚେର। ରାତି ପାହିଲା ପରେ ଗଣପର୍ବ ଗଣେଶ ପୂଜା ଉତ୍ସବ ମୁଖର ହୋଇଉଠିଛି ପୁରା ସହର। ପୂଜା ମଣ୍ଡପଠୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସବୁଠି ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆସନ୍ତା 27 ତାରିଖରେ ଧରାପୃଷ୍ଠରେ ବିରାଜମାନ କରିବେ ବାବା ବିଘ୍ନହର୍ତ୍ତା। ଏହା ତାଳଚେରର ଗଣପର୍ବ ହୋଇଥିବାରୁ ସବୁଠି ଉତ୍ସବ ମୁଖର ମାହୋଲ ଦେଖିବାକୁ ମିଳିଛି। ଏଥର 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ବାବା ଗଜାନନ। ତେବେ ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ତାଳଚେର ସହର। ଚଳିତ ବର୍ଷ ପୂଜା 27 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଅର୍ଥାତ୍ ଇନ୍ଦୁ ପୂର୍ଣ୍ଣିମା ଦିନ ଭସାଣୀ କାର୍ଯ୍ୟକ୍ରମ ଥିବାରୁ ଦୀର୍ଘ 11 ଦିନ ପର୍ଯ୍ୟନ୍ତ ସବୁ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ଏଥିପାଇଁ ମୂର୍ତ୍ତି କାରିଗରଠୁ ଆରମ୍ଭ କରି ବିଭିନ୍ନ ମଣ୍ଡପର କର୍ମକର୍ତ୍ତାମାନେ ଜୋରସୋରରେ ପ୍ରସ୍ତୁତ କାର୍ଯ୍ୟକୁ ଆଗେଇ ନେଇଛନ୍ତି। ଅନ୍ୟପଟେ ମୂର୍ତ୍ତି କାରିଗରମାନେ ଭଳିକି ଭଳି ମୂର୍ତ୍ତି ଗଢ଼ିବାକୁ ଶେଷ ସ୍ପର୍ଶ ଦେଉଛନ୍ତି ଆଉ ଆଶା ରଖିଛନ୍ତି ଚଳିତ ବର୍ଷ ଭଲ ବ୍ୟବସାୟୀ ହେବ। ତାଳଚେରର ଗଣପର୍ବ ଗଣେଶ ପୂଜା ହେଉଥିବାରୁ ବିଭିନ୍ନ ପୂଜା କମିଟି ମଧ୍ୟରେ ପ୍ରତିଯୋଗିତା ଲାଗି ରହିଥାଏ। ଏଥିପାଇଁ ପୂଜା କମିଟିର ତୋରଣ ଏବଂ ମୂର୍ତ୍ତିଗୁଡ଼ିକୁ ସୁସଜ୍ଜିତ କରିବା ପାଇଁ ବାହାର ରାଜ୍ୟରୁ କାରିଗରମାନେ ଆଣି କାର୍ଯ୍ୟ କରାଇଥାନ୍ତି। ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ ତୋରଣ ଏବଂ ମୂର୍ତ୍ତିଗୁଡ଼ିକ ଭିନ୍ନ ଭିନ୍ନ ଢଙ୍ଗରେ ପରିବେଷଣ କରାଯାଇଥାଏ। ସେପଟେ ଏହାକୁ ଦେଖିବା ପାଇଁ ରାଜ୍ୟର ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହି ଗଣପର୍ବକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ଏବଂ କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଏ। ଚଳିତ ବର୍ଷ ଭସାଣୀ ପୂର୍ବଦିନ 4 ଟନ୍ ବିଶିଷ୍ଟ ଲଡୁ ନିଲାମ କାର୍ଯ୍ୟ କରିବାକୁ କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା। ଏ ବର୍ଷ ମଧ୍ୟ ଗଣେଶ ପୂଜା ତାଳଚେରରେ ପାଳନ କରାଯିବ। ଆସନ୍ତା 27 ତାରିଖରୁ 11 ଦିନ ଧରି ପାଳନ ହେବ ଏବଂ ତାପରେ ଭସାଣି ହେବ। ଏ ସମସ୍ତ ପୂଜାକୁ ନଜରରେ ରଖି ଏବଂ ଯେହେତୁ ଏ ବର୍ଷ ମୀନା ବଜାର ପ୍ରଜାମଣ୍ଡଳରେ ନ ହୋଇ ତାଳଚେର କଲେଜ ପଡ଼ିଆକୁ ସ୍ଥାନାନ୍ତରିତ ହୋଇଛି, ସେଥିପାଇଁ କି ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ସେଠି ମଧ୍ୟ ଟିଓପି କରାଯିବ ଏବଂ ବିଭିନ୍ନ ଜାଗାରେ ଆମର ଟିଓପି ହେବାର, ଟେମ୍ପୋରାରୀ ଆଉଟପୋଷ୍ଟ ହେବାର କାର୍ଯ୍ୟକ୍ରମ ରହିଛି। ସବୁ ପୂଜା ମଣ୍ଡପରେ ପୋଲିସ କର୍ମଚାରୀ ନିୟୋଜିତ ହେବେ। ତା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ ଜାଗାରେ ଅଫିସର ଏବଂ ସିସିଟିଭି କଣ୍ଟ୍ରୋଲ ରୁମ୍ ଏବଂ ଅନ୍ୟ ଫୋର୍ସ ମଧ୍ୟ ମୁତୟନ ହେବେ ଏବଂ ଆଶା କରିବୁ ସମସ୍ତଙ୍କ ଜନସାଧାରଣଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏବଂ ତାଳଚେରବାସୀଙ୍କ ସହଯୋଗରେ ଏ ପୂଜାକୁ ଅତି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବୁ। ସାର୍, ନୂଆ ରୋଡ୍ ମ୍ୟାପ୍ ବିଷୟରେ କଣ କହିବେ? ନୂଆ ରୋଡ୍ ଯେହେତୁ ଏଥର ଆମର ମୀନା ବଜାର କଲେଜ ପଡ଼ିଆକୁ ଉଠିଯାଇଛି, ସେଥିପାଇଁ କି ଆମକୁ ଏନ୍ଏଚ୍ କ୍ରସ୍ କରିକି ଲୋକଙ୍କୁ ଯିବାକୁ ପଡ଼ିବ। ସେଥିପାଇଁ କି ମଧ୍ୟ ଆମେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛୁ ଏବଂ ଆମର ଗାଡ଼ି ଚଳାଚଳ ମଧ୍ୟ ସେତେବେଳେ ଏନ୍ଏଚ୍ ଉପରେ ବନ୍ଦ ରହିବ ଏବଂ ସେ ଲୋକଙ୍କର ସୁବିଧାକୁ ଦେଖିକି ଆମେ ରୋଡ୍ ମ୍ୟାପ୍ କରିବୁ। ଲୋକ ଯେଭଳି କୌଣସି ଅସୁବିଧାରେ ସମ୍ମୁଖୀନ ନ ହେବେ ଏବଂ ସେମାନଙ୍କୁ ଆଗରୁ ସଚେତନ କରିଦିଆଯିବ ଯେ ରାସ୍ତାର କିଭଳି କେଉଁ ପଟେ ଆସିବେ, କେଉଁ ପଟେ ଯିବେ ଏବଂ ଗାଡ଼ି କେଉଁଠି ପାର୍କିଂ କରିବେ, ସେ ବିଷୟରେ ମଧ୍ୟ ଆମେ ସମସ୍ତଙ୍କୁ ପୂଜା ଆଗରୁ ଜଣାଇଦେବୁ। କେତେ ପ୍ଲାଟୁନ୍ ପୋଲିସ ନିୟୋଜିତ ପାଖାପାଖି? ଏ ବର୍ଷ ପ୍ରାୟ 8 ପ୍ଲାଟୁନ୍ ଫୋର୍ସ ସହିତ ଅଫିସର ଏବଂ ଅଧିକାରୀଗଣ ନିୟୋଜିତ ହେବେ ଶାନ୍ତି ଶୃଙ୍ଖଳା ରକ୍ଷା। ଆଜ୍ଞା ନମସ୍କାର, ମୁଁ ମୁନା ମହାପାତ୍ର, ଜୟ ଶ୍ରୀ ଗଣେଶ। ଆମର ତ 150ରୁ 200 ପିସ୍ ମୂର୍ତ୍ତି ତିଆରି ହେଇଥିଲା ଆଉ ସବୁ ମୂର୍ତ୍ତି ପ୍ରାୟ ସବୁ ଯାଇସାରିଲାଣି ଆଉ 100 ଭଳିଆ ମୂର୍ତ୍ତି ରହିଛି। ଆଜି ସବୁ ଡେଲିଭରି ଦେଇ ଦିଆହେବ। ଏ ବର୍ଷ କେଉଁ ମୂର୍ତ୍ତି ଉପରେ ଚାହିଦା ରହିଛି ଆପଣ? ଏଇ ବର୍ଷ ବେଶୀ ବାଲଗଣେଶ ଉପରେ ଫେମସ୍ ଥିଲା ଆଉ ପ୍ରାୟତଃ ସବୁ ବାଲଗଣେଶ ବି ଯାଇସାରିଲାଣି ସବୁ ମୂର୍ତ୍ତି ଆଉ ମୂର୍ତ୍ତି ଭଲ ବି ସବୁ ହେଇଥିଲା। ଏ ବର୍ଷ କେତେ ମୂର୍ତ୍ତି ତିଆରି କରିଥିଲେ? 150ରୁ 200 ଭଳିଆ ମୂର୍ତ୍ତି ତିଆରି ହେଇଥିଲା, ଛୋଟ ବଡ଼ ସବୁ। କ'ଣ କେମିତି ପ୍ରୋଜେକ୍ଟ ରହିଛି? ବଜେଟ୍ ଆମର 1000 ଟଙ୍କାରୁ ଷ୍ଟାର୍ଟ କରି ପୁରା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ତିଆରି ହେଇପାରୁଛି। ଆଉ ବିଭିନ୍ନ ପ୍ରକାର ଯେମିତି ଫଟୋ ଦେଲେ ବି ସବୁ ଷ୍ଟାଇଲ୍ର ମୂର୍ତ୍ତି ବି ହେଇପାରୁଛି। ଏମିତି କେଉଁ ମୂର୍ତ୍ତି ନାହିଁ ଯାହାକି ଆମେ ତିଆରି କରିପାରୁନୁ। ଗଜାନନଙ୍କ ଆଶୀର୍ବାଦରୁ ଆମେ ସବୁ ପ୍ରକାର ଡିଜାଇନ୍ ବି କରିପାରୁ। ଦେଖନ୍ତୁ, ତାଳଚେର ସହର ଆଜି ଉତ୍ସବ ମୁଖର ହୋଇଯାଇଛି। ଇଏ ଗଣନାଥଙ୍କର ପୂଜା, ସମସ୍ତଙ୍କ ଘରେ ଘରେ ପୂଜା ହେବ ଏବଂ ଏଥିରେ 100ରୁ ଉର୍ଦ୍ଧ୍ୱ ମଣ୍ଡପରେ ଶୋଭା ପାଉଛନ୍ତି ଗଣନାଥ। ଆପଣ ଦେଖନ୍ତୁ, ବଡ଼ଦାଣ୍ଡ ଠାରୁ ନେଇ ମା ହିଙ୍ଗୁଳାଙ୍କ ପୀଠ ପର୍ଯ୍ୟନ୍ତ ସାଇ ସାଇ ଗଳି ଗଳିରେ ଗଣନାଥକୁ ଆଜି ତାଳଚେରରେ ଆବାହନ କରାଯାଉଛି। ହେ ଗଣନାଥ, ସମସ୍ତଙ୍କର ବିଘ୍ନ ହରଣ କର। ଏହି ବିଘ୍ନ ହରଣ କାର୍ଯ୍ୟକ୍ରମରେ ଆମର ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟି ମଧ୍ୟ ଦୁଇଟି ପ୍ରତିଯୋଗିତା ରଖିଛି। ସେଥିରେ 50ରୁ ଉର୍ଦ୍ଧ୍ୱ ମଣ୍ଡପ ଭାଗ ନେଇଛନ୍ତି। ବିଭାଗ କରେ ଅଛନ୍ତି, ବିଭାଗ ଖରେ ଅଛନ୍ତି, ସେ ମଧ୍ୟ ପ୍ରତିଯୋଗିତା ଚାଲିଛି। ଇଏ ଧୁମଧାମରେ ହେଉଛି ଏବଂ ଆପଣ ଦେଖିବେ। 29 ତାରିଖ ଠାରୁ ମଧ୍ୟ ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟି ତରଫରୁ ଦୁଇଟି ମଞ୍ଚ ନିର୍ମାଣ ହୋଇଛି। ତାଳଚେର କଲେଜ ପଡ଼ିଆରେ ଗୋଟେ ବଡ଼ଦାଣ୍ଡରେ ଠାରେ ଥାଏ। ଏଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି ଏବଂ ଦୋଳିର ପସରା ଅଛି, ମେଳା ହେଉଛି, ଧୁମଧାମରେ ହେବ ଏବଂ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଆସିବା ଭିଡ଼ ହୋଇଗଲାଣି। ସମସ୍ତେ ଖୁସିବାସିରେ ଆମେ ଗଣନାଥକୁ ପୂଜା କରିବା। ଏ ବର୍ଷ ଆକର୍ଷଣ କ'ଣ ଅଛି? ଏ ବର୍ଷର ଆକର୍ଷଣ ହେଲା ଲଡ଼ୁ ନିଲାମ। ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟି ତରଫରୁ ହେଉଛି। 4 ଟନ୍ର ଓଜନର ହେଉଛି ଲଡ଼ୁ, ଯେଉଁଟାକି ବହୁତ ଆକର୍ଷଣ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଆପଣ ଜାଣିଥାନ୍ତୁ, 1 ତାରିଖ ଅଛି। 1 ତାରିଖରେ ବାହାରୁ ଆସୁଛନ୍ତି, କଟକରୁ ଆର୍ଟିଷ୍ଟ ଆସୁଛନ୍ତି ଏବଂ 4 ତାରିଖ ସୌରଭ ଭରଦ୍ୱାଜ ଆସୁଛନ୍ତି ଏବଂ 5 ତାରିଖ ମଣ୍ଟୁ ଛୋରିଆ ଯିଏ ଅଛନ୍ତି ସିଙ୍ଗର, ସିଏ ବି ଆସୁଛନ୍ତି। ଏହିପରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ଏବଂ ଲଡ଼ୁ ନିଲାମ ଦିନ ଏକ ଆକର୍ଷଣ ରହିବ, ଯେଉଁଟାକି ଆଜ୍ଞାମାଳକୁ ଆଜ୍ଞା ଲଡ଼ୁ ଏବଂ ତତ୍ ସହିତ କିଛି ଆର୍ଟିଷ୍ଟ ଆସିବାର ଆଗମନ ଅଛି। ସେଥିପାଇଁ ଟିକେ ଗୁପ୍ତ ରଖାହେଇଛି। ଆସିଲେ ଆପଣମାନେ ଜାଣିବେ ଆଉ। ଆଜି ମୋ ନାଁ ପପୁନ ପ୍ରଧାନ, ଘର କଙ୍କିଳି। ଆଉ ଆଜିକି 16 ବର୍ଷ ହେଲାନେ ଗଣେଶ ମୂର୍ତ୍ତି ବନେଇ ଆସୁଛି। ନୂଆ ନୂଆ ବିଭିନ୍ନ ପ୍ରକାର ମୂର୍ତ୍ତି, ଡିଜାଇନ ମୂର୍ତ୍ତି ତିଆରି କରାଯାଉଛି। ଆଉ ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ବି, ଡିଜାଇନ ବି ତିଆରି କରିବା ପାଇଁ ଦେଉଛି। ସବୁ ମୂର୍ତ୍ତିର ସବୁ କ୍ୱାଲିଟି, ମାନେ ବେଶ ଚାହିଦା, ରେଟ୍ ବି ବଢ଼ିଛି। ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି, ଡିଜାଇନ ନେଇକିନି ମୂର୍ତ୍ତି ନେଉଛନ୍ତି। ଗଣେଶ ମୂର୍ତ୍ତି, ବିଶ୍ୱକର୍ମା, ଖୁଦୁରୁକୁଣୀ, ସବୁ ବିଭିନ୍ନ ପ୍ରକାର ବି ରେଟ୍ ବି ବଢ଼ିଛି। କେତେ ରେଟ୍, କେତେ ରେଟ୍ ଯାଉଛି? ମୂର୍ତ୍ତି ସବୁ 4000ରୁ 10,000 ପର୍ଯ୍ୟନ୍ତ ମୂର୍ତ୍ତି। ଆମର ବି ବଜେଟ୍ ବି ଅଛି। ଯିଏ ଯେଉଁ ଅନୁସାରେ ଦେଲେ, ସେ ଅନୁସାରେ ଆମର ମୂର୍ତ୍ତି ତିଆରି କରାଯାଉଛି। ଯେଉଁ ଅନୁସାରେ ଦେଲେ, ଆମର ମୂର୍ତ୍ତି ଡିଜାଇନ ବି ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ତିଆରି କରାଯାଉଛି। ସବୁ ମାନେ ସବୁ ଗଣେଶ ମୂର୍ତ୍ତି, ବିଶ୍ୱକର୍ମା, ଖୁଦୁରୁକୁଣୀ, ଯେଉଁ ମୂର୍ତ୍ତି ଆକାରରେ ଦେଖାଉଛନ୍ତି, ସେ ଅନୁସାରେ ମୂର୍ତ୍ତି ତିଆରି ହେଉଛି ଆଉ। ଚଳିତ ବର୍ଷ ଦୀର୍ଘ 10 ଦିନ ଧରି ବିଭିନ୍ନ ମଣ୍ଡପରେ ପୂଜା ପାଇବାକୁ ଯାଉଛନ୍ତି। ତେଣୁ ପୂଜା ମଣ୍ଡପ ଏବଂ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।